ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ପାଇଁ ଫେବୃଆରୀ ମାସ କ'ଣ ଶୁଭଫଳ ନେଇ ଆସିଛି, କେଉଁଠି ସାବଧାନ ରହିବା ଦରକାର ଏବଂ ଭାଗ୍ୟ କେମିତି ଆପଣଙ୍କ ପକ୍ଷରେ ହେବ। ତେବେ ଆସନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଫେବୃଆରୀ ମାସ ବିଷୟରେ ଜାଣିବା। ଫେବୃଆରୀ ମାସ ତୁଳା ରାଶି ଲୋକମାନଙ୍କ ପାଇଁ ନିଜକୁ ପୁଣି ଥରେ ଖୋଜି ପାଇବାର ମାସ। ଏହି ସମୟରେ ଆପଣ ଅନୁଭବ କରିବେ ଯେ ଜୀବନ ଆସ୍ତେ ଆସ୍ତେ ସନ୍ତୁଳନକୁ ଫେରୁଛି। ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କ ମନକୁ ଭାରି କରୁଥିଲା, ସେଗୁଡ଼ିକ ଏବେ ଆପଣଙ୍କୁ ଆଉ ଦୁର୍ବଳ କରିପାରିବେ ନାହିଁ। ମାସର ଆରମ୍ଭରେ ଆପଣ କିଛି ନିଷ୍ପତ୍ତି ନେବାର ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କ'ଣ କରିବେ, କ'ଣ ଛାଡ଼ିବେ, ଏହି ପ୍ରଶ୍ନ ମନକୁ ଘେରି ରହିପାରେ। କିନ୍ତୁ ଏହି ଦ୍ୱନ୍ଦ୍ୱ ଆପଣଙ୍କୁ ଭାଙ୍ଗିଦେବ ନାହିଁ, ବରଂ ଆପଣଙ୍କୁ ଆଗକୁ ବଢ଼ିବାର ରାସ୍ତା ଦେଖାଇବ। କର୍ମକ୍ଷେତ୍ରରେ ଫେବୃଆରୀ ମାସ ତୁଳା ରାଶି ପାଇଁ ପରୀକ୍ଷାର ସମୟ, କିନ୍ତୁ ସଫଳତା ସହିତ। ଆପଣଙ୍କ କାମକୁ ଲୋକ ଧ୍ୟାନ ଦେବେ। ଯେଉଁଠି ପୂର୍ବରୁ ଆପଣଙ୍କ ମୂଲ୍ୟାଙ୍କନ ହେଉନଥିଲା, ସେଠାରେ ଏବେ ସମ୍ମାନ ମିଳିବ। ନୂଆ ଦାୟିତ୍ୱ ଆସିପାରେ, ଯାହା ପ୍ରଥମେ ଭାର ଲାଗିପାରେ, କିନ୍ତୁ ପରେ ଏହା ଆପଣଙ୍କୁ ଉନ୍ନତିର ଦ୍ୱାର ଖୋଲିଦେବ। ବ୍ୟବସାୟ କରୁଥିବା ତୁଳା ରାଶି ଲୋକମାନଙ୍କ ପାଇଁ ଏହି ମାସ ଧୀର ଗତିରେ ଆଗକୁ ବଢ଼ିବ। ହଠାତ୍ ଲାଭ ନ ହେଲେ ମଧ୍ୟ ଯାହା ହେବ, ସେଇଟା ସ୍ଥାୟୀ ହେବ। ନୂଆ ସହଯୋଗୀ ବା ନୂଆ ଯୋଜନାର ଆରମ୍ଭ ହୋଇପାରେ। ଆର୍ଥିକ ଦିଗରେ ଏହି ମାସ ଆପଣଙ୍କୁ ଶିଖାଇବ, ଟଙ୍କା କେବଳ ଆସିଲେ ନୁହେଁ, ସଞ୍ଚୟ କଲେ ହିଁ ସୁଖ ମିଳେ। ଆୟ ସ୍ଥିର ରହିବ, କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିଲେ ଭବିଷ୍ୟତ ପାଇଁ ଭଲ ଯୁଗ ତିଆରି ହେବ। ମାସ ଶେଷରେ କିଛି ଅଟକ ଥିବା ଧନ ଫେରିବାର ଯୁଗ ବନୁଛି। ପାରିବାରିକ ଓ ସମ୍ପର୍କ ଜୀବନରେ ତୁଳା ରାଶି ଲୋକମାନେ ନିଜ ମନକୁ ଖୋଲି କଥା ହେବା ଆବଶ୍ୟକ। ଯେଉଁ କଥା ଦୀର୍ଘ ସମୟ ଧରି ମନ ଭିତରେ ରଖୁଥିଲେ, ସେଗୁଡ଼ିକ କହିଦେଲେ ସମ୍ପର୍କ ଆହୁରି ମଜବୁତ ହେବ। ପ୍ରେମ ସମ୍ପର୍କରେ ସତ୍ୟତା ଓ ଭରସା ବଢ଼ିବ। ଅବିବାହିତ ଲୋକଙ୍କ ପାଇଁ ହଠାତ୍ ବିବାହ ପ୍ରସ୍ତାବ ଆସିବାର ଯୁଗ ବନୁଛି। ସ୍ୱାସ୍ଥ୍ୟ ଦିଗରେ ମାସଟି ସାଧାରଣତଃ ଭଲ ରହିବ, କିନ୍ତୁ ମାନସିକ କ୍ଳାନ୍ତିକୁ ଅଣଦେଖା କରନ୍ତୁ ନାହିଁ। ଅଳ୍ପ ସମୟ ନିଜ ପାଇଁ ନିଶ୍ଚୟ ବାହାର କରନ୍ତୁ। ସଙ୍ଗୀତ, ପ୍ରାର୍ଥନା ବା ନୀରବତା ଆପଣଙ୍କୁ ଶକ୍ତି ଦେବ। ଏହି ଫେବୃଆରୀ ମାସର ବିଶେଷ ଧ୍ୟାନ ରଖନ୍ତୁ। ସବୁକିଛି ସନ୍ତୁଳନରେ ରଖନ୍ତୁ। ଅଧିକ ଭାବନା ନୁହେଁ, ଅଧିକ ଅହଙ୍କାର ମଧ୍ୟ ନୁହେଁ। ମଧ୍ୟମ ପଥ ଆପଣଙ୍କୁ ସଫଳତା ଦେବ ଏବଂ ନିଜ କର୍ମ ଉପରେ ଭରସା କରି ଆଗକୁ ବଢ଼ନ୍ତୁ। ଯାହା ଆପଣ ପ୍ରାପ୍ତ କରିବା ପାଇଁ ଆଗରୁ ଚେଷ୍ଟା କରି ବିଫଳ ହୋଇଛନ୍ତି, ତାହା ପୁନର୍ବାର ପ୍ରୟାସ କରନ୍ତୁ। ଏଥିରେ ଆପଣ ସଫଳ ହେବେ। ଶେଷରେ ଏତିକି କହିବି, ଫେବୃଆରୀ ମାସ ତୁଳା ରାଶି ଲୋକମାନଙ୍କ ପାଇଁ ଧୀର, ଗଭୀର ଓ ଅର୍ଥପୂର୍ଣ୍ଣ ପରିବର୍ତ୍ତନର ମାସ। ଯଦି ଆପଣ ନିଜର ମନ କଥାକୁ ଶୁଣି ଇମୋସନାଲି ନୁହେଁ, ବରଂ ପ୍ରାକ୍ଟିକାଲ ଚିନ୍ତା କରି ଆଗକୁ ବଢ଼ିବେ, ତେବେ ଭାଗ୍ୟ ନିଶ୍ଚୟ ଆପଣଙ୍କୁ ନିରାଶ କରିବ ନାହିଁ। ବନ୍ଧୁଗଣ, ଏହା ଥିଲା ଫେବୃଆରୀ ମାସର ତୁଳା ରାଶି ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟରେ ଲେଖି ଜଣାନ୍ତୁ। ରହୁଛି, ଧନ୍ୟବାଦ।